ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ଦାବିପତ୍ର ଦିଆଯାଇଛି ଦୁଇହଜାର ଆଠ ମସିହା ପରବର୍ତ୍ତୀ ଅଣ ଅନୁଦାନ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ପାଇଁ ଦାବି କରିଛି ସଂଘ ଏଥିସହ ପୁରୀରୁ ଅଧିକାର ଯାତ୍ରାର ଆରମ୍ଭ କରାଯାଇଛି ସଂଘ ପକ୍ଷରୁ ଦୁଇହଜାର ଷୋହଳ ମସିହାରୁ ଆରମ୍ଭ କରି ଆଜି ଯାଏ ବିଭିନ୍ନ ସ୍ତରରେ ଆନ୍ଦୋଳନ ସାମ୍ବାଦିକ ସମ୍ମିଳନୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି ଏ ଯାବତ ଦାବି ପୂରଣ ହୋଇନଥିବାରୁ ଏହି ଅଧିକାର ଯାତ୍ରା ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା କରି ଆସ ଆସନ୍ତା ଅଣତିରିଶ ତାରିଖରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବେ ଆମର ଦାବି ଦୁଇହଜାର ଆଠ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ବିଭିନ୍ନ ଅଣ ଅନୁଦାନ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଅନୁଦାନ ପ୍ରଦାନ କରାଯାଉ ଏକ ନିର୍ଦ୍ଦିଷ୍ଟ ଅନୁଦାନ ନୀତି ମାଧ୍ୟମରେ ତେବେ ଆଜି ଆମେ ଆମ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟରେ ପୁରୀ ବଡ଼ଦାଣ୍ଡରୁ ଅଧିକାର ଯାତ୍ରାର ଶୁଭାରମ୍ଭ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ମାଳ ଆଣି ଆରମ୍ଭ କରିଛୁ ଏବଂ ଏହି ଯାତ୍ରା ଓଡ଼ିଶାର କୋଣ ଅନୁକୋଣରୁ ତେଇଶ ତାରିଖରୁ ଛବିଶ ତାରିଖ ପର୍ଯ୍ୟ ମଧ୍ୟରେ ଆରମ୍ଭ ହୋଇ ଅଣତିରିଶ ତାରିଖ ଦିନ କଟକର ଫୁଲନଖରାରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରିବୁ ଯଦି ମୁଖ୍ୟମନ୍ତ୍ରୀ ଆମର ଦାବିକୁ ପୂରଣ ନ କରନ୍ତି ତେବେ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରୁ ଫେରିବୁ ନାହିଁ